ନମସ୍କାର ଦର୍ଶକ ବନ୍ଧୁ, ଆଜି ମଧ୍ୟ ଆମ ଭାରତ ଗୋଲାମରେ ଅଛି। ଇଂରେଜମାନଙ୍କ ଠାରୁ ସ୍ୱାଧୀନ ପାଇଛି, କିନ୍ତୁ ଅନ୍ୟ ଲୋକମାନଙ୍କର ଗୋଲାମରେ ଅଛି। ଜଣେ ନିଜର ଇଚ୍ଛା ଯେମିତି ସେମିତି କରିପାରୁନାହିଁ। ଜଣେ କ'ଣ ପିନ୍ଧିବ, ଜଣେ କ'ଣ ଖାଇବ, ଜଣେ କେଉଁ ଧର୍ମ ଗ୍ରହଣ କରିବ, ତାହାର ବିଚାର ଅନ୍ୟ ଲୋକ କରୁଛନ୍ତି। କିନ୍ତୁ ସମ୍ବିଧାନ ସେଇ ବିଷୟରେ ସମସ୍ତଙ୍କୁ ଅଧିକାର ସମାନ କରିଦେଇଛି। ଜଣେ ଧର୍ମ ପ୍ରଚାର କରିପାରିବ, ଧର୍ମ ଗ୍ରହଣ କରିପାରିବ, ଜଣେ କ'ଣ ଖାଇବ ନ ଖାଇବ ସେଟାକୁ ବରାବର କରିଦେଇଛି। କିନ୍ତୁ ଆମ ଇଣ୍ଡିଆରେ କେତେକ ଲୋକ ଅଛନ୍ତି, ସେମାନେ ତାହାକୁ ବିରୋଧ କରୁଛନ୍ତି। ତାର ଅର୍ଥ କ'ଣ? ସମ୍ବିଧାନକୁ ବିରୋଧ କରିବା। ଏହି ଅଧିକାରକୁ ଅନେକ ଲୋକ ଅଛନ୍ତି, ସେମାନେ ଜଣଙ୍କ ଠାରୁ ଛଡ଼େଇକି ନେଉଛନ୍ତି। ତେବେ ଆମ ଭାରତ କୋଉ ଆଡ଼କୁ ଗତି କରୁଛି, ଟିକେ ଭାବନ୍ତୁ। ଆଜି ପର୍ଯ୍ୟନ୍ତ ଭାରତ ଗୋଲାମରେ ଅଛି। ସେ ଗୋଲାମୀ ହେଉଛନ୍ତି ଦଳିତ ସମାଜ। କାହାର ଗୋଲାମରେ ଅଛି? ବାବାମାନଙ୍କର ଗୋଲାମରେ ଅଛି, ବଜରଙ୍ଗ ଦଳର ଗୋଲାମରେ ଅଛି। ତାଙ୍କର ଲକ୍ଷ୍ୟ କ'ଣ? ଜଣେ ନିଜ ଇଚ୍ଛାରେ ଗୋଟେ ଧର୍ମକୁ ଗ୍ରହଣ କରିବାଟା ତାকে ବିରୋଧ କରନ୍ତି। ଜଣେ ନିଜ ଇଚ୍ଛାରେ ଯେକୌଣସି ଜିନିଷ ଖାଇବ, ତାହାକୁ ସେମାନେ ବିରୋଧ କରୁଛନ୍ତି। ଜଣେ ନିଜ ଇଚ୍ଛାରେ ଯେକୌଣସି ବିଷୟ ଗୋଟେ କହିବ, ତେବେ ସେମାନେ ତାହାକୁ ବିରୋଧ କରୁଛନ୍ତି। ତେବେ ଭାରତ ଗୋଲାମୀରେ ଅଛି ନା ନାହିଁ, ଆପଣ ଟିକେ ଭାବିକି କମେଣ୍ଟ ମାଧ୍ୟମରେ ମୋତେ ଜଣେଇବେ। ଦେଖନ୍ତୁ, ଏମାନେ ଗୋଲାମୀରେ ସମସ୍ତଙ୍କୁ, ଯେତିକି ଦଳିତ ସମାଜକୁ ଗୋଲାମୀରେ ରଖିବା ପାଇଁ ଚାହାନ୍ତି। କ'ଣ ପାଇଁ ଜାଣିଛନ୍ତି? ପୂର୍ବରେ ଏମାନେ ଶାସନ କରୁଥିଲେ ନିଜକୁ ଉଚ୍ଚରେ ରଖିକି। ଏମାନେ ଏବେ କ'ଣ ଚାହାନ୍ତି? ଭାରତ ଆମର ଗୋଲାମୀରେ ଚାଲୁ, ଆମର କଥାରେ ଚାଲୁ, ଆମର ଶାସନରେ ଚାଲୁ। ଏମାନଙ୍କର ଚିନ୍ତା ହେଉଛି ଏଇଟା। କ'ଣ ପାଇଁ ଜାଣିଛନ୍ତି? ଏମାନେ ନିଜକୁ ଉଚ୍ଚରେ ରଖିକି ସର୍ବଭାରତୀୟ ଲୋକମାନଙ୍କୁ ତଳେ ରଖିକିରି ଏମାନେ ଶାସନ କରିବା ପାଇଁ ଚାହାନ୍ତି। ସମସ୍ତେ ଏଠି ହିନ୍ଦୁ ନୁହନ୍ତି। ସେମାନେ କିଛି ଲୋକ କହନ୍ତି, ତମେ ଜନ୍ମରୁ ହିନ୍ଦୁ। ଭାରତରେ 85% ଆବାଦୀ ଯେଉଁମାନେ କି ଦଳିତ, ସେମାନେ ପୂର୍ବରୁ ହିନ୍ଦୁ ନଥିଲେ। ସେମାନେ ପ୍ରକୃତିକୁ ପୂଜା କରୁଥିଲେ ଆଉ ସେମାନେ ନିଜକୁ ହିନ୍ଦୁ ବୋଲି ପରିଚୟ ଦେଉନଥିଲେ। କିନ୍ତୁ ଯେତେବେଳେ ଏଇ ଯେଉଁ ବ୍ରାହ୍ମଣବାଦୀ ଆସିଲେ, ସେମାନେ ପ୍ରାୟ 3500 ବର୍ଷ ଭାରତକୁ ଶାସନ କଲେ। ନିଜକୁ ଉଚ୍ଚରେ ରଖିକି ଲୋକମାନଙ୍କୁ ଶାସନ କଲେ ଆଉ ସେମାନେ ନିଜର ବେଦକୁ ଆଣିଲେ। ବେଦ ଆଣିକି ଲୋକମାନଙ୍କୁ ଶୁଣିବା ପାଇଁ ବି ମନା, ସେ ବେଦର ମନ୍ତ୍ର ଉଚ୍ଚାରଣ କରିବାଟା ବି ମନା। ଯଦି ଲୋକେ ସେ ବେଦର ମନ୍ତ୍ରକୁ ଉଚ୍ଚାରଣ କରିବେ, ତେବେ ସେମାନଙ୍କର ଜିଭ କଟାଉଥିଲା। ଯଦି ସେମାନେ ସେଇ ବେଦର ମନ୍ତ୍ର ଶୁଣିବେ, ତେବେ ସେମାନଙ୍କ କାନରେ ସୀସା ଢାଳି ଦିଆଯାଉଥିଲା। ଏହିପରି ଅବସ୍ଥାରେ ଲୋକମାନେ ଥିଲେ ଅନ୍ଧକାରରେ। ସେମାନେ ଆମର କୋଉ ଧର୍ମ ଜାଣିନଥିଲେ। ସେମାନେ ଅନ୍ଧକାରରେ ଥାଇକି ନାଇଁ ନଥିବା ଗଛ ଲତାକୁ, ପ୍ରକୃତିକୁ, ପାଣି ପବନକୁ ସେମାନେ ପୂଜା କରୁଥିଲେ। ସେମାନେ ହିନ୍ଦୁ ନଥିଲେ। କିନ୍ତୁ କେତେକ ଲୋକ ଆସିକି ସେମାନଙ୍କୁ ଏବେ ହିନ୍ଦୁ ବନାଉଛନ୍ତି। ତମେ ହିନ୍ଦୁ ବୋଲିକି ସେମାନଙ୍କୁ ପରିଚୟ ଦେଉଛନ୍ତି, କିନ୍ତୁ ସେମାନେ ହିନ୍ଦୁ ନଥିଲେ। ସମାଜରେ ଏହିପରି ଘଟଣା ଘଟିକି ଆସିଥିଲା। ପୂର୍ବରୁ ଲୋକମାନେ ନିଜର ପରିଚୟ ସେମାନେ ଦେଇପାରୁନଥିଲେ। ସେମିତି ଶାସନ ଯେତେବେଳେ ଚାଲିଥିଲା ଭାରତରେ ରାଜାମାନଙ୍କ ଦ୍ୱାରା ଶାସନ, ସେତେବେଳେ ବ୍ରାହ୍ମଣ ମାନେ ହିଁ ରାଜା ପ୍ରଜା ହେଇଥିଲେ। ସେହି ସମୟରେ ଦଳିତ ମାନେ ସେମାନଙ୍କୁ ଡରିକି ରହୁଥିଲେ ଆଉ ସେମାନେ ଏଜୁକେସନ ପାଇପାରୁନଥିଲେ। ସେମାନେ ଶିକ୍ଷା କ'ଣ ଜାଣିପାରୁନଥିଲେ। ସେହି ସମୟରେ ଏହି ଲୋକମାନେ ଏହି ଦଳିତ ସମାଜକୁ ଶାସନ କରିକି ଆସୁଥିଲେ। ସେମାନେ ହେଉଛନ୍ତି ବ୍ରାହ୍ମଣବାଦୀ ମାନେ। ହେଲେ ସେମାନେ କ'ଣ କରୁଥିଲେ? ସେମାନଙ୍କୁ ଡରିକି ଲୁଚିକି ରହୁଥିଲେ। ଆଦିବାସୀ ଲୋକ, ଦଳିତ ଲୋକ, ଯେଉଁମାନେ କି ପନିପରିବା ଯେକୌଣସି ଗୋଟେ ଜିନିଷ ଚାଷ କରିଥିବ, ଯେକୌଣସି ପଶୁ ପକ୍ଷୀ ପୋଷିଥିବ, ତେବେ ତାହାକୁ ସେମାନେ ନ କହିକି, ଡରେଇକି, ଧମକେଇକି ଉଠେଇକି ନେଇଯାଉଥିଲେ। ସେମାନେ କେଉଁମାନେ? ବ୍ରାହ୍ମଣ ମାନେ, ରାଜାମାନଙ୍କର ପ୍ରଜାମାନେ। ଏହିପରି ଆମ ଭାରତରେ ଚାଲିକି ଆସିଥିଲା। ସେ ସମୟରେ ଭାରତକୁ ପୁରା ଏଜୁକେସନ ସିଷ୍ଟମ ଆବଶ୍ୟକତା ବହୁତ ଥିଲା। ଭାରତରେ ଶିକ୍ଷାର ଆବଶ୍ୟକତା ଥିଲା, କିନ୍ତୁ ଶିକ୍ଷାର ଅଧିକାର ଆଉ ଦଳିତ ସମାଜକୁ ଦିଆଯାଉନଥିଲା। ଶିକ୍ଷାର ଅଧିକାର ମାତ୍ର ବ୍ରାହ୍ମଣ ସମାଜକୁ ଦିଆଯାଉଥିଲା। ସେମାନେ ତାଙ୍କ ସାଙ୍ଗରେ ବସୁନଥିଲେ, ସେମାନେ ତାଙ୍କ ସାଙ୍ଗରେ ଖାଉନଥିଲେ, ସେମାନେ ତାଙ୍କ ସାଙ୍ଗରେ ପଢୁନଥିଲେ। ସେହି ପରିପ୍ରେକ୍ଷୀରେ ସ୍ୱାଧୀନତାର ସଂଗ୍ରାମୀମାନେ ତାହାକୁ ଆକ୍ଷେପ କରି ଏହି ବ୍ୟବସ୍ଥା କଲେ ଯୋଉଟା। ସେମାନଙ୍କ ଭିତରୁ ମୁଁ ଜଣଙ୍କର କଥା କହିବି, ଯିଏକି ଉତ୍କଳମଣି ଗୋପବନ୍ଧୁ ଦାସ। ସେ ଗୋଟେ ସତ୍ୟବାଦୀ ବନ ବିଦ୍ୟାଳୟ ତିଆରି କଲେ। ସେ ବନ ବିଦ୍ୟାଳୟରେ ଅନେକ ଛାତ୍ରଛାତ୍ରୀମାନଙ୍କୁ ସେ ପାଠ ପଢ଼ାଇଲେ। ସେଠାରେ କେବଳ ବ୍ରାହ୍ମଣ ମାନଙ୍କର ଅଧିକାର ଥିଲା, କିନ୍ତୁ ଛୋଟ ଜାତିର ଲୋକମାନଙ୍କୁ ଅଧିକାର ଦିଆଯାଉନଥିଲା। ତାହାକୁ ସେ ଆକ୍ଷେପ କରି ଗୋପବନ୍ଧୁ ଦାସ ସମସ୍ତଙ୍କୁ ସମାନ ଭାବରେ ଅଧିକାର ଦେଇଥିଲେ। ସେ ମଧ୍ୟ ବ୍ରାହ୍ମଣବାଦୀକୁ ବିରୋଧ କରିଥିଲେ। କିଏ? ଗୋପବନ୍ଧୁ ଦାସ। କଣ ବୋଲି ବିରୋଧ କରିଥିଲେ, ଆପଣ ଜାଣିଛନ୍ତି? ମୁଁ କହୁଛି, ଶୁଣନ୍ତୁ। ସେ ବ୍ରାହ୍ମଣବାଦୀକୁ ବିରୋଧ କରୁଥିଲେ। ଗୋପବନ୍ଧୁ ଦାସ ଯେତେବେଳେ ସତ୍ୟବାଦୀ ବନ ବିଦ୍ୟାଳୟରେ ପିଲାମାନଙ୍କୁ ଏଜୁକେସନ ଦେଉଥିଲେ, ସେମାନଙ୍କୁ ଶିକ୍ଷା ଦେଉଥିଲେ, ସେ ମୁହୂର୍ତ୍ତରେ ବ୍ରାହ୍ମଣ ଲୋକମାନେ ଏଇଟା ଗୋଟେ ଧର୍ମର ବିରୋଧ ବୋଲିକି ତାକୁ ଅଭିଯୋଗ କରିଥିଲେ। କାହାକୁ? ଗୋପବନ୍ଧୁ ଦାସଙ୍କୁ ଧର୍ମର ବିରୋଧ ବୋଲି ଅଭିଯୋଗ କରିଥିଲେ। ସେ ସେଠି ସମସ୍ତଙ୍କୁ ଅଧିକାର ଦେଇଥିଲେ। କ'ଣ? ଛୋଟ ଜାତି, ବଡ଼ ଜାତି, ଏଠି ସମସ୍ତେ ସମାନ। ଭାରତକୁ ସ୍ୱାଧୀନ କରିବା ପାଇଁ ଶିକ୍ଷାର ଆବଶ୍ୟକତା ଥିଲା। ସେ ସମୟରେ ଖାଲି ଏଇ ଯେଉଁ ଜାତି ନାଁରେ, ଧର୍ମ ନାଁରେ ସେମାନେ ଲୋକମାନଙ୍କୁ ବାନ୍ଧିକି ରଖିଥିଲେ। କୋଉମାନେ? ବ୍ରାହ୍ମଣମାନେ ଲୋକମାନଙ୍କୁ ଡରେଇକି ଧମକେଇକି ରଖିଥିଲେ। ସେ ମୁହୂର୍ତ୍ତରେ ଗୋପବନ୍ଧୁ ଦାସ ମଧ୍ୟ ଜଣେ ବ୍ରାହ୍ମଣ, ସିଏ ଏହି ଏଜୁକେସନ ସିଷ୍ଟମକୁ ସତ୍ୟବାଦୀ ବନ ବିଦ୍ୟାଳୟ ମାଧ୍ୟମରେ ତିଆରି କଲେ। ସେ ଲୋକମାନଙ୍କୁ ପାଠ ପଢ଼ଉଥିଲେ। ସେ ସମୟରେ କେବଳ ବ୍ରାହ୍ମଣମାନଙ୍କୁ ପାଠ ପଢ଼ିବା ପାଇଁ ଅଧିକାର ଦିଆଯାଉଥିଲା। ସେଇ ସମୟରେ ଏଇ ଯେଉଁମାନଙ୍କର ସେମିତି ଇଚ୍ଛା ନାହିଁ, ତେବେ ଆପଣମାନେ ଆସନ୍ତୁ ମୋ ବିଦ୍ୟାଳୟକୁ, ଆପଣମାନେ ଆସନ୍ତୁ ନାହିଁ ବୋଲିକି ସେ ମନା କରିଦେଇଥିଲେ। ସେ ଗୋଟେ କଥା କହିଥିଲେ, ଯେଉଁ ଧର୍ମ କି ମଣିଷରୁ ମଣିଷକୁ ଅଲଗା କରେ, ସେ ଧର୍ମ ମୋତେ ଦରକାର ନାହିଁ। ଧର୍ମ ତ ସେହି ଯେଉଁ ଧର୍ମ କି ସମସ୍ତଙ୍କୁ ଚିହ୍ନେ ବୋଲିକି ମଧ୍ୟ ଗୋପବନ୍ଧୁ ଦାସ କହିଥିଲେ। ଯଦି ଏହି ଧର୍ମ ଲୋକମାନଙ୍କୁ ଜାଣେ ନାହିଁ, ଲୋକମାନଙ୍କୁ ଚିହ୍ନେ ନାହିଁ, ଲୋକମାନଙ୍କୁ ମାନେ ନିଚ ଦେଖାଏ, କେତେକ ନିଜର ଲୋକମାନଙ୍କୁ ଉଚ୍ଚରେ ରଖିକି ଲୋକମାନଙ୍କୁ ନିଚରେ ରଖେ, ସେ ଧର୍ମ ମୋତେ ଆବଶ୍ୟକ। ସେମିତି କହିକି ସତ୍ୟବାଦୀ ବନ ବିଦ୍ୟାଳୟ ଆରମ୍ଭ କରିଥିଲେ। ତାପରେ ସେ ସତ୍ୟବାଦୀ ବନ ବିଦ୍ୟାଳୟରେ ଅନେକ ଛାତ୍ରଛାତ୍ରୀମାନଙ୍କୁ ସେ ପାଠ ପଢ଼ିଲେ। ଗୋଟେ ରନ୍ଧା ଖାଦ୍ୟ ଖାଇଲେ ଆଉ ଗୋଟେଠାରେ ବସିଲେ, ଗୋଟେଠାରେ ପାଠ ପଢ଼ିଲେ। ସେମିତି ଇଏ ଜାତିବାଦକୁ, ଧର୍ମନୀତିକୁ ଆଉ ଉଚ୍ଚ ନିଚ ଭେଦଭାବକୁ ବିରୋଧ କରୁଥିଲେ। ସେହିପରି ଆଜି ମଧ୍ୟ ଆମ ଇଣ୍ଡିଆ ବାବାମାନଙ୍କର ଗୋଲାମରେ ଅଛି। ଆଉ ସେ ବାବାମାନେ ବିଚାର କରନ୍ତି ଜଣେ ଲୋକ କ'ଣ ଖାଇବ, ଜଣେ କ'ଣ ପିଇବ, ଜଣେ କ'ଣ ପିନ୍ଧିବ ଆଉ ଜଣେ କୁଆଡ଼େ ଯିବ, ସେଇଟା ସେମାନେ ବିଚାର କରୁଛନ୍ତି। କିନ୍ତୁ ପ୍ରଧାନମନ୍ତ୍ରୀ ଅଛନ୍ତି ସତରେ, କିନ୍ତୁ ନାମକୁ ମାତ୍ର ପ୍ରଧାନମନ୍ତ୍ରୀ। ଆଉ ଏ ଯେଉଁ ପୁଲିସ ପ୍ରଶାସନ ଆମ ଇଣ୍ଡିଆରେ ଅଛି, ସେମାନେ ଖାଲି ନାମକୁ ପୁଲିସ ପ୍ରଶାସନ, ସେମାନେ କିଛି କାମକୁ ନୁହେଁ। କ'ଣ ପାଇଁ ଜାଣିଛନ୍ତି? ଯିଏକି ଇଲିଗାଲି କ୍ରାଇମ୍ କରୁଛି ଆମ ଇଣ୍ଡିଆରେ, ତାହାକୁ କେବେ ହାଜତରେ ଭର୍ତ୍ତି କରାଉନାହିଁ। ତାହା ବିରୁଦ୍ଧରେ କେବେ ଜଣେ କମ୍ପ୍ଲେନ୍ କଲା, ତେବେ ତାହାକୁ ବିରୋଧ କରାହେଉଛି। ଏଠି ନ୍ୟାୟ ଅନ୍ୟାୟ ବିଚାର କରାହେଉନାହିଁ, କିନ୍ତୁ ଏଠି ଅନ୍ୟାୟ ଚାଲିଛି। ଜଣେ ଇଲିଗାଲ ଭାବରେ ସୋସିଆଲ ମିଡ଼ିଆ ମାଧ୍ୟମରେ ଜଣକୁ ବିରୋଧ କରୁଛି, ଗୋଟେ ଧର୍ମକୁ ଆକ୍ଷେପ କରି କହୁଛି, ଗୋଟେ ଜାତିର ଆକ୍ଷେପ କରି କହୁଛି, ସେମାନଙ୍କ ଭଳିଆ ଲୋକମାନଙ୍କୁ ପୁଲିସ ପ୍ରଶାସନ କେବେ ଦେଖୁନାହିଁ। ଯଦି ଜଣେ ନିରୀହ ଲୋକ ଯଦି ସେହି କାମ କରିବ, ଦଳିତ ଲୋକ ଯଦି ସେହି କାମ କରିବ, ତେବେ ତାହାକୁ ଧରିକି ବାନ୍ଧିକି ହାଜତରେ ଭର୍ତ୍ତି କରୁଛି। କିନ୍ତୁ ଯିଏକି ଉଚ୍ଚ ଜାତିର ଲୋକ ନିଜକୁ କହିକି ଗୋଟେ ଧର୍ମର ଆକ୍ଷେପ କରି, ଗୋଟେ ଜାତିର ଆକ୍ଷେପ କରି ଯଦି ବିରୋଧରେ କଥା କହୁଛି, ତେବେ ତାହାକୁ ଛଡ଼ା ଯାଉଛି। ଜଣେ କ୍ରାଇମ୍ କରୁଛି, ତାହାକୁ ଛଡ଼ା ଯାଉଛି। ଏବେ ମୁଁ ତ ସରକାରକୁ ପଚାରିବା ପାଇଁ ଚାହୁଁଛି, ଏଇ ପୁଲିସ ପ୍ରଶାସନ କ'ଣ ପାଇଁ ଅଛି? ସରକାର କ'ଣ ପାଇଁ ଅଛି? ଗୋଟେ ଲୋକ ଗୋଟେ ଧର୍ମର ଲୋକମାନଙ୍କୁ ବେଇଜ୍ଜତି କରୁଛି, ଗୋଟେ ଧର୍ମର ଲୋକମାନଙ୍କୁ ଗାଳି ଦଉଛି, ଗୋଟେ ଜାତିର ଲୋକମାନଙ୍କୁ ଗାଳି ଦଉଛି, ତେବେ ପୁଲିସ ପ୍ରଶାସନ କରୁଛି କ'ଣ? ତାକୁ କ'ଣ ଦେଖୁନାହିଁ କି? ଜଣେ କମ୍ପ୍ଲେନ୍ ଦେଲେ ହିଁ ସେ ଦୃଷ୍ଟି ପକେଇବ କି? ସେ ତ ଦେଖୁଛି ନା। ଏତେ କ୍ରାଇମ୍ ହଉଛି ଇଣ୍ଡିଆରେ, ଏତେ ଧର୍ମ ବିରୁଦ୍ଧରେ, ତେବେ ଧର୍ମର ସ୍ୱାଧୀନତା ଅଛି କି ନାହିଁ? ଭାରତରେ ଗୋଟେ ଧର୍ମର ଲୋକ ନିଜର ଧର୍ମକୁ ପ୍ରଚାର ପ୍ରସାର କରିପାରିବ, ନିଜ ଇଚ୍ଛାରେ ଗୋଟେ ଧର୍ମକୁ ଅବଲମ୍ବନ କରିପାରିବ, ନିଜ ଇଚ୍ଛାରେ ଗୋଟେ ଯେକୌଣସି ଜିନିଷ ଖାଇପାରିବ। ଏଠି ଲୋକମାନେ ଜଣଙ୍କର ଅଧିକାରକୁ ଛଡ଼େଇକି ନେଇକି ସେମାନେ ନିଜ ଇଚ୍ଛାରେ ଜଣକୁ ଚଲାଉଛନ୍ତି। ମୋର କ'ଣ ଅଧିକାର ନାହିଁ କି ମୁଁ ଗୋଟେ ଧର୍ମକୁ ଗ୍ରହଣ କରିବି? ମୋର କ'ଣ ଇଚ୍ଛା ନାହିଁ କି ମୁଁ ଗୋଟେ ଯେକୌଣସି ଜିନିଷ ଖାଇବି? ମତେ ଏଇ ଖାଇବାଟା, ଏହି ପିନ୍ଧିବାଟା, ଏହି ଧର୍ମ ଗ୍ରହଣ କରିବାଟା ମନା କରିବ କିଏ? ମତେ ଅଧିକାର ଦିଆଯାଇଛି, ମୁଁ କରିପାରିବି। ତେବେ ଜଣେ ଲୋକ ଜଣଙ୍କର ବିଚାର କରୁଛି କ'ଣ ପାଇଁ? ଭାରତ ତେବେ ସ୍ୱାଧୀନ ହେଇଛି କି? ସ୍ୱାଧୀନ ହେଇନାହିଁ। ଭାରତ ଇଂରେଜ ମାନଙ୍କର ସ୍ୱାଧୀନ ହେଇଛି, ଭାରତ ବିଦେଶୀ ମାନଙ୍କ ଠାରୁ ସ୍ୱାଧୀନ ହେଇଛି, କିନ୍ତୁ ଭାରତ ଭାରତୀୟ ମାନଙ୍କ ଠାରୁ ସ୍ୱାଧୀନ ହେଇନାହିଁ। ଯଦି ଭାରତ ଭାରତୀୟ ମାନଙ୍କ ଠାରୁ ସ୍ୱାଧୀନ ହେଇଥାନ୍ତା, ତେବେ ଏହିପରି ଘଟଣା ଘଟିନଥାନ୍ତା। ସମ୍ବିଧାନରେ ଲେଖା ହେଇଛି ଗୋଟେ ଲୋକ ନିଜ ଇଚ୍ଛାରେ ଗୋଟେ ଧର୍ମକୁ ଅବଲମ୍ବନ କରିପାରିବ ଆଉ ନିଜର ଧର୍ମକୁ ପ୍ରଚାର ପ୍ରସାର କରିପାରିବ। ତେବେ ଏହି ହିନ୍ଦୁ କିଏ? ଏ ନିଜକୁ ହିନ୍ଦୁ କହିକି ଲୋକମାନଙ୍କୁ ବିଭ୍ରାନ୍ତ କରୁଛନ୍ତି, ଲୋକମାନଙ୍କୁ ବିଭ୍ରାଟ ସୃଷ୍ଟି କରୁଛନ୍ତି, ଲୋକମାନଙ୍କ ମଧ୍ୟରେ ଭାଇଚାରାକୁ ନଷ୍ଟ କରୁଛନ୍ତି। ତେବେ ଏମାନେ କିଏ? ଏମାନଙ୍କୁ ହାଜତରେ ଭର୍ତ୍ତି କରାଉନି କ'ଣ ପାଇଁ? ତେବେ ଏପରି କ୍ରାଇମ୍ କରୁଥିବା ଲୋକମାନଙ୍କୁ ସେ କାହିଁକି ଛାଡୁଛି? ସୋସିଆଲ ମିଡ଼ିଆ ମାଧ୍ୟମରେ, ଗଣମାଧ୍ୟମ ଦ୍ୱାରା ଲୋକମାନଙ୍କୁ ଯେଉଁ ବିଭ୍ରାଟ କରୁଛି, ଭାରତରେ କ'ଣ ସ୍ୱାଧୀନତା ନାହିଁ କି? ଜଣେ କ'ଣ କରିବ, ଜଣେ କ'ଣ ନ କରିବ, ତେବେ ଏହାକୁ ସମ୍ବିଧାନ ଆମକୁ ଅଧିକାର ଦେଇନାହିଁ କି? ଦେଇଛି ଅଧିକାରକୁ। ଯଦି ଜଣଙ୍କର ଅଧିକାରକୁ ଜଣେ ବିରୋଧ କରୁଛି, ତେବେ ଏହାର ବିରୋଧ ସମ୍ବିଧାନକୁ ବିରୋଧ କରିବ। ଭାରତ ସରକାର କ'ଣ କରୁଛି? ଆଚ୍ଛା, ଇଣ୍ଡିଆରେ ତ ସର୍ବ ଧର୍ମର ଲୋକମାନେ ଅଛନ୍ତି, ଅନ୍ୟାନ୍ୟ ଧର୍ମାବଲମ୍ବୀ ଲୋକମାନେ ଅଛନ୍ତି, ଅନ୍ୟାନ୍ୟ ଭାଷାଭାଷୀ ଲୋକମାନେ ଅଛନ୍ତି। ତାଙ୍କର ଖାଇବା ପିଇବା, କ'ଣ ପିନ୍ଧିବା ଆଉ କ'ଣ କରିବା, କୋଉ ଧର୍ମ ଗ୍ରହଣ କରିବା, ସେଟା ତାଙ୍କର ଅଧିକାର। ସେମାନଙ୍କ ଠାରୁ ଅଧିକାର ଛଡ଼େଇ ନେବାକୁ ଏମାନେ କିଏ? ସେମାନଙ୍କର ଅଧିକାରକୁ ଛଡ଼େଇ ନେବେ? ସମ୍ବିଧାନ ତ ଦେଇଛି, ତମେ କ'ଣ କରିବ ନ କରିବ ସବୁ ଅଧିକାର ତମକୁ ଦିଆହେଲା। ତମେ କ'ଣ ଖାଇବ, ତମେ କ'ଣ ପିନ୍ଧିବ, ତମେ କୋଉ ଧର୍ମ ଗ୍ରହଣ କରିବ, ସେଇଟା ସବୁ ତମର ଅଧିକାର। ତମେ ଯାହା ବି କରିପାରିବ କର। ସମସ୍ତଙ୍କୁ ଅଧିକାର ଦିଆଯାଇଛି। ଆଚ୍ଛା, ହିନ୍ଦୁମାନଙ୍କୁ ମାନେ ଏତେ ବାଧୁଛି ଜଣେ ଧର୍ମ ପ୍ରଚାର କଲେ, ଆଉ ହିନ୍ଦୁମାନଙ୍କୁ ଏତେ ବାଧୁଛି ଯଦି ଜଣେ ପ୍ରାର୍ଥନା କଲେ, ସେମାନଙ୍କୁ ଜବରଦସ୍ତି ହିନ୍ଦୁ କାହିଁକି କରାହଉଛି? ତେବେ ହିନ୍ଦୁର ରାଜ ଚାଲିବ କି ଇଣ୍ଡିଆରେ? କାହିଁକି ସମ୍ବିଧାନରେ ସେମିତି ଲେଖା ନାହିଁ ତ ଇଣ୍ଡିଆରେ ହିନ୍ଦୁମାନଙ୍କର ରାଜ ଚାଲିବ ବୋଲି। ଆଚ୍ଛା, ତେବେ ଏହାକୁ ବିରୋଧ କରିବା ସମ୍ବିଧାନକୁ ବିରୋଧ କରିବା ନୁହେଁ? ସମ୍ବିଧାନକୁ ହିଁ ବିରୋଧ କରାହଉଛି, ତେବେ ବାବା ସାହେବକୁ ହିଁ ବିରୋଧ କରାହଉଛି। ଯେଉଁମାନେ କି ଦଳିତ ସମାଜ, ଆଦିବାସୀ, ହରିଜନ, ଓବିସି, ସେମାନେ ନିଜକୁ ହିନ୍ଦୁ କହିକି ଏଇ ବ୍ରାହ୍ମଣବାଦକୁ ସପୋର୍ଟ କରିବା କେତେ ଦୂର ଠିକ୍, କେତେ ଦୂର ଭୁଲ, ଚିନ୍ତା କରିକି ସପୋର୍ଟ କରିବେ। ରହିଲି, ନମସ୍କାର।